ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସକାଳୁ ସକାଳୁ ଉଠିକି ବାହାରିଲୁ ଚିଲିକା। କାଲିଠୁ ପ୍ଲାନିଂ ଥିଲା ଚିଲିକା ଯିବାର। ବାହାରିଲୁ ଚିଲିକା। ଚିଲିକା ତ ବାହାରିଲୁ, ସକାଳୁ ଉଠିଲା ବେଳକୁ ଟିକେ ଲେଟ୍ ହେଇଗଲା, କାହିଁକିନା ଏବେ କେତେ ଶୀତ ପଡ଼ିଛି ଆପଣମାନେ ଜାଣିଥିବେ। ଶୀତ ହଉ ଯାହା ହଉ, ଆଉ ଶୀତ ଦିନଟା ଟିକେ ନ ବୁଲିଲେ କ'ଣ ଭଲ ଲାଗିବ? ତାପରେ ଇଏ ଯେଉଁ ଶୀତ, ଚିଲିକା ରାସ୍ତା ତ ନ କହିଲେ ଆହୁରି ଭଲ। ବହୁତ ଶୀତ ଦେଖିପାରୁଥିବେ, ମାନେ ପାହାଡ଼ିଆ ଅଞ୍ଚଳ ନା, ବହୁତ ଶୀତ। ଆଉ ଶୀତ ଭିତରେ ବାଇକ୍ର ଯିବା ବହୁତ ମଜା। ତା ଭିତରେ ଟିକେ ମଝିର ଚାହା ପିଇବା, ତାଠୁ ଆହୁରି ମଜା କହିଲେ ନ ସରେ। ତାପରେ ଆମେ ପଳେଇ ଆସିଲୁ। ଦେଖନ୍ତୁ, ବହୁତ ସୁନ୍ଦର ଜାଗା, ପୁରା ମନୋରଞ୍ଜନ ହେଇଯିବ, ଏତେ ସୁନ୍ଦର ଜାଗା। ଦେଖନ୍ତୁ ପାହାଡ଼, ତାପରେ ପୁରା ସୁନ୍ଦର ସୁନ୍ଦର ଗଛ, ଆଉ ଏନ୍ଏଚ୍ ରାସ୍ତା ପୁରା ଫାଙ୍କା, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ। ଏବେ ପଳେଇ ଆସିଲା ଚିଲିକାର ଗେଟ୍। ତାପରେ ଆମେ ଏବେ ଯାଉଛୁ ଚିଲିକା। ଦେଖ, ବହୁତ ସାରା ଡଙ୍ଗା ଅଛି। ମୋତେ ତ ଡଙ୍ଗା ଦେଖିକି ବେଶୀ ଭଲ ଲାଗିଲା। ଚିଲିକା ପୁରା I love you Chilika ଲେଖା ହେଇଛି, ବହୁତ ସୁନ୍ଦର ରକମ। ଚିଲିକାର ଆମେ ପୁରା ଲ୍ୟାଣ୍ଡ କଲୁ। ବାବା ପୁରା ଖୁସି। ଆମ ଦି ଜଣଙ୍କୁ ବେଶୀ ବୁଲିବାକୁ ଭଲ ଲାଗେ, ସେଥିପାଇଁ ଆମେ କୁଆଡ଼େ ନା କୁଆଡ଼େ ଟିକେ ଯାଉଁ। ଆଉ ଏଇଟା ଯେଉଁ ଜାଗାଟା, ମାନେ ଫଟୋ ଉଠାଇବା ପାଇଁ ବଢ଼ିଆ ହେଇଛି। ମାନେ ଦୁଇଟା ସାଇଡ଼୍ର ପୁରା ରହିଛି ନଈ, ଆଉ ମଝିରେ ରହିଛି ରାସ୍ତାଟା। ବହୁତ ସୁନ୍ଦର ହେଇଛି। ଡଙ୍ଗା ସବୁ ଅଛି, ଭୁଟୁଭୁଟି ଅଛି। ଆମେ ଏବେ ଭୁଟୁଭୁଟି ଭିତରକୁ ଗଲୁ। ଡର ଲାଗିଲା, କିନ୍ତୁ ମାଆଙ୍କୁ ଜୁହାର ହେଇକି ନମସ୍କାର କରିକି ଯାଇକି ଡଙ୍ଗାରେ ବସିଲୁ। ଏଇଟା ଯେଉଁ ପିନ୍ଧିଛୁ ଆମେ ସେଫ୍ଟି ପାଇଁ, ତା ଦେହରେ କିଛି କ୍ଲିପ୍ ନାହିଁ କି କିଛି ନାହିଁ, ଫିର୍ ବି ଆମେ ଟିକେ ପିନ୍ଧି ଦେଇଛୁ। ଆଉ ଦେଖନ୍ତୁ, ବଢ଼ିଆ ବଢ଼ିଆ ଡଙ୍ଗା। ମାନେ ବେଶୀ ମୋତେ ଖୁସି ଲାଗିଲା ଏଠି। ପାଣି ତ ଯାହା ଟିକେ ଡର ଲାଗୁଥିଲା, ମାଆଙ୍କୁ ଜୁହାର ହେଇକି ପୁରା ଗଲି। ଆଉ ଡଙ୍ଗା ସବୁ ଦେଖନ୍ତୁ, କେତେ ଲାଇନ୍ ହେଇକି ପୁରା ଚାଲିଛି। ମାନେ ଡଙ୍ଗା ନୁହଁ ତ ଡଙ୍ଗା, କିନ୍ତୁ ତା ଦେହରେ ଗୋଟେ ମଟର ଲଗେଇ ଦେଇଛନ୍ତି, ସେଇଟା ଭୁଟୁଭୁଟି ହେଇଯାଇଛି। ଆଉ ବହୁତ ସୁନ୍ଦର। ଆମେ ଫଟୋ ବି ଟିକେ ବହୁତ ସାରା ଉଠେଇଲୁ। ନଈରେ ଯାଉଁ ଯାଉଁ ବାବା କହିଲା, ଜୁହାର ହେଇକି ବସେ, କିଛି କହିବୁନୁ ଇଆଡ଼ୁ ସିଆଡ଼ୁ କଥା। ମାନେ ନଈ ଭିତରେ କିଛି କୁହନ୍ତିନି। ମୁଁ ସେଇଥିପାଇଁ ମୁଁ ଭୁଲିବା ପାଇଁ ମଜା ମସ୍ତିରେ ରହିଲି। ମୁଁ ଆଉ କିଛି ମନେ ପକେଇଲି, ନହେଲେ ମୋତେ ନଈ ଭିତରେ ଭାରି ଡର। ପଳେଇ ଆସିଲା ଏବେ ମାଆଙ୍କର ମନ୍ଦିର, ମା କାଳିଜାଇ। ଆପଣ କୁହନ୍ତୁ, ଲଜିକ୍ କ'ଣ ପାଇଁ ଯେ ମାନେ ନଈ ମଝିର ମାଆଙ୍କର ମନ୍ଦିର କ'ଣ ପାଇଁ? ଆପଣମାନେ କମେଣ୍ଟ କରିବେ। ମାଆଙ୍କର ମାନେ ନଈ ମଝିର, ମାନେ ନଈ ଚାରିପିଟି ମାଆଙ୍କର, ମଝିର ଯାଇକି ନଈ ଭିତରେ। ମାନେ ଓଡ଼ିଶାର କ'ଣ, କେଉଁଠି ବି ନାହିଁ ଏମିତି ମନ୍ଦିର, ଯେଉଁଟାକି ନଈ ଭିତରେ ମନ୍ଦିର ହେଇଛି। ମାଆଙ୍କ ମନ୍ଦିର ବହୁତ ସୁନ୍ଦର ହେଇଛି। ମାନେ ନଈ ଚାରିପିଟି ରହୁଛି ଆଉ ବହୁତ ସୁନ୍ଦର ହେଇଛି ଜାଗା, ବହୁତ ସୁନ୍ଦର। ଆପଣ ଥରେ ଯିବେ ମାନେ ଆଉ ଆସିବାକୁ ଇଚ୍ଛା କରିବେନି। ଆଉ ଏଠି ତ ଯେଉଁ ସୁନ୍ଦର ସୁନ୍ଦର ସବୁ ପକ୍ଷୀ ସବୁ ଉଡ଼ୁଛନ୍ତି, ଆହୁରି ବେଶୀ ଭଲ ଲାଗିବ। ତା ଭିତରେ ଖାଲି ମାଆଙ୍କ ମନ୍ଦିର ନାହିଁ, ମାଆଙ୍କ ମନ୍ଦିର ସହିତ ତା ପାଖର ସବୁ ଅଛି ଜାଗା, ଯେଉଁଟାକି ଆପଣମାନେ ଯାଇକି ଫିଷ୍ଟ କରିକି ଖାଇପାରିବେ, ଫ୍ୟାମିଲି ସହିତ ହଉ, ଫ୍ରେଣ୍ଡ ସହିତ ହଉ। ଆଉ ଭଲ ବି ଲାଗିବ, ମଜା ବି ଲାଗିବ। କିଛି ଲୋକ ଅଛନ୍ତି, ମାନେ ଡଙ୍ଗାରେ ବସିକି ବି ଫିଷ୍ଟ କରିଦେଉଛନ୍ତି। ସେଇଟା ଯେଉଁ ଗୋଟେ ଉଞ୍ଚା ଜାଗାଟା ପାହାଡ଼ ଭଳିଆ ଦେଖିଲେ, ସେଇଟା ହେଲା ବଗ ବସନ୍ତି। ଆଉ ମଣିଷ ସବୁ ଗଲାବେଳକୁ ବଗ ବସନ୍ତି। ତାପରେ ମାଆଙ୍କ ମନ୍ଦିର ପଳେଇ ଆସିଲୁ। ଆଉ ଏଇଠି ଟିକେ ମୁଁ ଆସିକି ଡୋରି ବାନ୍ଧିଲି ମାଆଙ୍କୁ। ମା ଛଡ଼ା ଆମର କିଏ ଅଛି ଯେ ସାହା ଭରସା? ଜୟ ମା କାଳିଜାଇ। ସେଠି ତାପରେ ଆସିଲୁ ଆମେ ଦୁଇ ଜଣ, ନମସ୍କାର କରିକି ଫଟୋ ଉଠେଇଦେଲୁ। ଆଉ ଏଇ ଯେଉଁ ଜାଗାଟା ଦେଖନ୍ତୁ, ବୁଲିବା ପାଇଁ ବହୁତ ବଢ଼ିଆ ଲାଗିବ, ସୁନ୍ଦର ଲାଗିବ। ଆଉ ଏଇଠି ଗୋଟେ ଛାତ ଅଛି। ଏଇ ଛାତ ଯେଉଁ ଘର ଅଛି, ଏଇଠି ଲୋକମାନେ ଆସିକି ଫିଷ୍ଟ କରୁଛନ୍ତି। ଆଉ ଫ୍ୟାମିଲି ସହିତ, ଫ୍ରେଣ୍ଡ ସହିତ ସବୁ ଆସିକି ଫିଷ୍ଟ କରୁଛନ୍ତି। ଏଇଠି ମାଆଙ୍କ ମନ୍ଦିର, ଏଇ ଛାତ ଉପରେ ଫଟୋ ଉଠେଇବୁ, ବଢ଼ିଆ ଲାଗିବ। ଆଉ ଏଇଟା ଦେଖନ୍ତୁ, ଓଡ଼ିଶାର ଗୋଟେ ଜାହାଜ, ଗୋଟେ ବଡ଼ ଗୋଟେ ଲଞ୍ଚ ଭଳିଆ। ଆମର ତ ଏଇଟା ଲଞ୍ଚ କୁହନ୍ତି, ଆପଣମାନଙ୍କର କ'ଣ କୁହନ୍ତି ସେଇଟା କମେଣ୍ଟ କରିକି କହିବେ। ବହୁତ ସୁନ୍ଦର ହେଇଛି। ମାନେ ଏମିତି ଜାଗା ଆଉ ଆସିବାକୁ ଇଚ୍ଛା ହେବନି। ସବୁଠୁ ବଡ଼ର ଦୁଃଖ କଥା, ଆମକୁ ଡଙ୍ଗାବାଲା କହିଲେ କି ସେ ଏଇଠି ଗୋଟେ ଶିବ ମନ୍ଦିର ବି ଅଛି। ଶିବ ମନ୍ଦିର, ଶମ୍ଭୁ, ଜୟ ଶମ୍ଭୁ। ଶିବ ମନ୍ଦିରରେ ବି ବହୁତ ସୁନ୍ଦର ହେଇଛି ଶିବ ମନ୍ଦିରଟା। ସେଇଠି ଦୀପ ଜଳେଇବ ଆଉ ବାବାଙ୍କ ପାଖର ମା ବି ଅଛନ୍ତି ଆଉ ବାବା ବି ଅଛନ୍ତି। ଆଉ ମୋତେ ଆଉ ମୋ ବାବାକୁ ଠାକୁର ସ୍ଥାନ ବୁଲିବାକୁ ଭଲ ଲାଗେ। ଖାସ୍ କରି ମୋତେ ତ ବେଶୀ ଭଲ ଲାଗେ ଠାକୁର ସ୍ଥାନ ବୁଲିବାକୁ। ସେଥିପାଇଁ ଆମେ ଟିକେ ଠାକୁରଙ୍କ ପାଖକୁ ବେଶୀ ଯାଉଁ। ଆଉ ଏଇ ଯେଉଁ ଜାଗା ସବୁ ହେଇଛି, ଆମେ ଟିକେ ଫଟୋ ଉଠେଇଲୁ। ବହୁତ ସୁନ୍ଦର ହେଇଛି ଫଟୋ ଉଠେଇବା ପାଇଁ। ଆଉ ନଈ ଚାରିପିଟି ଥିବ, ମଝିର ତୁମେ ଥିବ, ଫଟୋ ଉଠେଇବ, ବହୁତ ସୁନ୍ଦର ବି ଆସିବ, ଫଟୋ ସୁଟ୍ କରିବ। ଆଉ ଏଠି ସବୁ ଭିଡ଼ିଓ ଫିଡ଼ିଓ ସୁଟ୍ ପାଇଁ ତ ବଢ଼ିଆ ହେଇଛି, କହିଲେ ନ ସରେ, ବହୁତ ବଢ଼ିଆ ଜାଗା। ଆଉ ଏଠି ମାନେ ବଡ଼ ଦୁଃଖ କଥା କ'ଣ ଜାଣିଛନ୍ତି? ଜଲ୍ଦି ପଳେଇ ଆସିଲୁ। ଡଙ୍ଗାବାଲା ଅଙ୍କଲ କହିଲେ ଅଧଘଣ୍ଟା ଭିତରେ ଆସିବ। ଆମେ ଜଲ୍ଦି ଜଲ୍ଦିରେ ଆସିଛୁ। ବାବା ସେଥିରେ ମୋତେ ପୁଣି ଝଗଡ଼ା ଲଗାଇଦେଲେ। ତା ଦେହରେ ଆସିକି ଏଠି ଗୋଟେ ଅଙ୍କଲ ବିକୁଛନ୍ତି ଗୁପଚୁପ, ବହୁତ ସୁନ୍ଦର। ସେଇଠି ପାଖରେ ଏତେ ସୁନ୍ଦର ଗୁପଚୁପ ମୁଁ ଖାଇନଥିନି। ଭୁବନେଶ୍ୱରରେ ଏତେ ସୁନ୍ଦର ଗୁପଚୁପ ମିଳେ ନା, ସେଠି ତ ଆହୁରି ବଢ଼ିଆ ଗୁପଚୁପ ମିଳିଲା। ଭୋକ ତ ଜୋର ଲାଗିଥିଲା। ଦିନ 2ଟା ହେଲାଣି, ଆମେ କିଛି ଖାଇନଥିଲୁ। ମାଆଙ୍କ ଦର୍ଶନ ପାଇଁ କିଛି ଖାଇନଥିଲୁ। ତାପରେ ଏଇଠି ସବୁ ଯେଉଁ ନଳ ଭଳିଆ ସବୁ ଅଛି, ବଗ ପାଇଁ ଦାନା ନିଅନ୍ତି ସବୁ। ବଗ ବସା ଅଛି ନା, ଆମେ ଯାଇଥିଲୁ, ଦାନା ନେଇକି ଯାଇଥିଲୁ। ଆଉ ଏଇଟା ହେଲା ଟିକେଟ୍ କାଉଣ୍ଟର। ଆପଣ ଏଇଠି ଦେଖି ଚାହିଁକି ଟିକେଟ୍ କରିବେ, ନହେଲେ ପୁରା ଚୂନ ମାରିଦେବେ ଠିଆ ଠିଆ। ଆଉ ଏଇଟା ହେଲା ସବୁ କମ୍, ବହୁତ କମ୍ ଦୋକାନ ଏଇଠି। ସବୁ ଚଟପଟି ଯାହା ସବୁ ଟିକେ ଟିକେ ଖାଇବା ପାଇଁ ଅଳ୍ପ କିଛି ପଡ଼ିଛି, ଆଉ ବେଶୀ କିଛି ନାହିଁ। ଖେଳନା ଆଉ ଆପଣଙ୍କର ରହିଲା ଆଇସ୍କ୍ରିମ୍, ଏଇ ମାନେ କମ୍ ଜିନିଷ ବହୁତ ସେଠି। ମେଳା କିଛି ବେଶୀ ଲାଗିନି। ତାପରେ ରହିଲୁ, ମା ନମସ୍କାର ହେଇକି ମାଆକୁ ପଳେଇ ଆସିଲୁ। ମା କାଳିଜାଇ, ଆଉ କେବେ ତୋର ଡୋରି ଲାଗିଲେ ଆମେ ଆସିବୁ, ଆମେ ଯାଉଛୁ। ତାପରେ ଆମେ ପଳେଇଲୁ, ବାବା ମୁଁ। ତାପରେ ଏଠି ପଳେଇଲୁ ଆସିକି ତାପରେ ଖାଇବାକୁ। ସେଠି ପାଖରେ କିଛି ହୋଟେଲ ନାହିଁ। ଫାଷ୍ଟ ମନେ ରଖନ୍ତୁ, ପାଖରେ କିଛି ହୋଟେଲ ନାହିଁ। ଆପଣଙ୍କୁ ଟିକେ 10-12 କିଲୋମିଟର ଆସିବାକୁ ପଡ଼ିବ। ତାପରେ ଆସିଲା ପରେ ଗୋଟେ ଜ୍ୟୋତ୍ସ୍ନା ବୋଲି ଗୋଟେ ହୋଟେଲ ଥିଲା, ସେଇ ହୋଟେଲର ଆମେ ଆସିକି ଖାଇଲୁ। ଆଉ ସେଠି ଗୋଟେ ଭଲ କି ଆପଣଙ୍କୁ ମାନେ ଚିଲିକାର ଗୋଟା ମାଛ ମିଳେ। ସେଇଟା ଗୋଟେ ବଢ଼ିଆ ମଜା ଲାଗିବ। ସେ ଯେଉଁ ଗୋଟା ମାଛଟା ବହୁତ ସୁନ୍ଦର ଭାଜି, ମାନେ ବହୁତ ବଢ଼ିଆ ରୋଷେଇ କରନ୍ତି, ପୁରା ଘର ରୋଷେଇ ଭଳିଆ ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଥିଲା। ବାବା କହିଲା ବେଶୀ ତ ତେଲ ମସଲା ଦିଆ ହେଇନି, ଭଲ ଲାଗିବ। ତାପରେ ଖାଇଲା ବେଳକୁ ଟେଷ୍ଟ ଭଲ ଥିଲା। ତେଲ ମସଲା କମ୍ ଥିଲା, କିନ୍ତୁ ଟେଷ୍ଟ ବଢ଼ିଆ ଥିଲା। ସେଇଠି ଗୋଟେ ଅଙ୍କଲ ବସିଛନ୍ତି, ଗୋଲାପ ଫୁଲ ଗୋଟେ ଛାତିରେ ମାରିକି ବସିଛନ୍ତି। ବାବା ମୁଁ ହସି ହସି ରହିଛୁ। ଯାହା ହଉ, ମଜାମସ୍ତି କରିକି ପଳେଇ ଆସିଲୁ ଆଉ ବହୁତ ସାରା ମଜା ହେଲା। ଆଉ ରାସ୍ତା ତ ବହୁତ ସୁନ୍ଦର। ପଳେଇ ଆସିଲୁ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ଭିଡ଼ିଓଟିକି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲଟିକି, ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ।